ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆଜି ଆମେ ହଜବେଣ୍ଡଙ୍କ ପସନ୍ଦରେ ଫ୍ରୁଟ୍ସ କଟ୍ କରିଛୁ ବ୍ରେକଫାଷ୍ଟ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେକା ମୁଁ ସବୁ ଫ୍ରୁଟ୍ସ ମାନେ ଫ୍ରିଜ୍ରୁ କାଢ଼ିକି ନେଇ ଆସିଛି। ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ସ ଅଛି, ପେୟର୍ସ ଅଛି, ଅନାର ଅଛି, ଆପଲ୍ ଅଛି ଆଉ ଆମର ମସ୍କ ମେଲନ୍। ତାପରେ ଏବେକା ଗୋଟେ ଗୋଟେ କରିକି କଟ୍ କରିବା। ଦେଖନ୍ତୁ, ଏବେକା ମୁଁ ଆପଲ୍ କଟ୍ କରୁଛି ଆଉ ଆପଲ୍ କଟ୍ କରିକି ମୁଁ ସବୁ ଗୋଟେ ଗୋଟେ କରିକି ରଖିବି ଥାଳିରେ। ଦେଖନ୍ତୁ, ଏବେକା ମୁଁ ଆପଲ୍ର ଛାଲି ବି କାଢ଼ିକି ରଖୁଛି ପ୍ଲେଟ୍ରେ। ଆଉ ଆପଲ୍ କଟ୍ କରିସାରିଲା ପରେ ଏବେକା ଆମେ କଟ୍ କରିବା ପେୟାର। ଦେଖନ୍ତୁ, ମୁଁ କଟ୍ କରିଦେଇଛି। ଆଉ କଟ୍ କରିସାରିଲା ପରେ ଏବେକା ମୁଁ ପ୍ଲେଟ୍ରେ ରଖୁଛି। ଛାଲି କାଢ଼ିକି ମୁଁ ରଖୁଛି। ଆଉ ଏବେକା ମୁଁ ପେୟର ଛାଲି କାଢ଼ିକି ଏବେକା ସବୁ ପ୍ଲେଟ୍ରେ ରଖୁଛି। ଦେଖନ୍ତୁ, ଏବେ ପେୟର କଟ୍ କରିସାରିଲିଣି। ଏବେକା ମୁଁ କଟ୍ କରିବି ପେୟାର କଟ୍ କରି ସାରିଲିଣି। ତାପରେ ଏବେକା ମୁଁ ଡ୍ରାଗନ୍ ଫ୍ରୁଟ୍ କଟ୍ କରିବି। ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ କଟ୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ ଆଉ ଦେହକୁ ବି ବହୁତ ଭଲ, ହିତକାରୀ। ଦେଖନ୍ତୁ, ମୁଁ ଡ୍ରାଗନ୍ ଫ୍ରୁଟ୍ସ ରଖିଦେଇଛି ପ୍ଲେଟ୍ରେ। ତାପରେ ଏବେକା ମୁଁ ମସ୍କ ମେଲନ୍ କଟ୍ କରୁଛି। ସେଇଟା ମସ୍କ ମେଲନ୍ କଟ୍ କରିସାରିଲା ପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ମୋର ହଜବେଣ୍ଡଙ୍କ ବହୁତ ପସନ୍ଦ, ମସ୍କ ମେଲନ୍, ଡ୍ରାଗନ୍ ଫ୍ରୁଟ୍। ସେଥିପାଇଁ ସେଇଟା ସେ ବ୍ରେକଫାଷ୍ଟ ଖାଇବା ପାଇଁ ଫରମାଇଶ କରିଥିଲେ। ସେଇଥିପାଇଁ ମୁଁ ଏଇଟା ସବୁ କଟ୍ କରୁଛି। ଆଉ ଦେଖନ୍ତୁ, ଏବେକା ମୁଁ ମସ୍କ ମେଲନ୍ କଟ୍ କରିଦେଇଛି ଆଉ ଏବେକା ପ୍ଲେଟ୍ରେ ରଖୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପ୍ଲେଟ୍ରେ। ଆଉ ସକାଳେ ସକାଳେ ଟିକେ ହେଲ୍ଦି ଖାଇବା ବି ବହୁତ ଭଲ, ଦେହ ପାଇଁ ବହୁତ ହିତକାରୀ। ଫ୍ରୁଟ୍ସ ସମସ୍ତେ ଖାଇବା କଥା ବ୍ରେକଫାଷ୍ଟରେ। ଦେଖନ୍ତୁ, ମୁଁ ଏବେକା ମସ୍କ ମେଲନ୍ କାଟି ଦେଇଛି। ମସ୍କ ମେଲନ୍ କାଟି ସାରିଲା ପରେ ମୁଁ ଏବେକା କଟ୍ କରିବି ଆମର ଇଏ ପୋମୋଗ୍ରାନେଟ୍, ମାନେ ଅନାର। ଦେଖନ୍ତୁ, କାଟି ଦେଇଛି ଆଉ ସବୁ ମଞ୍ଜି ଗୁଡ଼ା କାଢ଼ିକି, ସବୁ ମଞ୍ଜି ଗୁଡ଼ା କାଢ଼ିକି ମୁଁ ପ୍ଲେଟ୍ରେ ରଖୁଛି। ଦେଖନ୍ତୁ, ଏବେକା ପ୍ଲେଟ୍ଟା ବହୁତ ଟିକେ କଲରଫୁଲ୍ ଲାଗିଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଅନାର ସବୁ ମୁଁ କାଢ଼ିକି, ଧୀରେ ଧୀରେ କାଢ଼ିକି କାଢ଼ିକି ଟିକେ ଟିକେ କରିକି ରଖୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି ପ୍ଲେଟ୍ଟା। ଏବେକା ପାଇନାପଲ୍, ସପୁରୀ କଟ୍ କରିଦେବା। ସପୁରୀ କଟ୍ କରିକି ମୁଁ ରଖିଦେଇଛି। ଏବେକା ପ୍ଲେଟ୍ ରଖିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁ କଲର୍ର ଫ୍ରୁଟ୍ସ ବି ଅଛି ଆଉ ଦେହ ପାଇଁ ବହୁତ ଭଲ ମଧ୍ୟ। ରହିଲି, ଧନ୍ୟବାଦ। ଦେଖାହେବା ଆଉ ଗୋଟେ ବ୍ଲଗ୍।